ଏବେ ତ ମାଛମାନେ ବି ଖୁସି ହେଉଥିବେ ଏକଥା ଜାଣି କି ଏବେ ମଣିଷ ଆଉ ଗୋଟେ ମଣିଷ ପାଇଁ ଜାଲ ବିଛାଉଛି। ଗୋଟେ କଥା ଜାଣିଥାନ୍ତୁ, ଯିଏ ସମସ୍ତଙ୍କର ପ୍ରିୟ ହୋଇଥାଏ ସେ ନିଜ ଖୁସିକୁ ଜଳାଞ୍ଜଳି ଦେଇଥାଏ। ସେମାନେ ବହୁତ ମଜବୁତ ହୋଇଯାଆନ୍ତି ଯେଉଁମାନଙ୍କ ପାଖରେ ହରେଇବାକୁ କିଛି ବି ନଥାଏ। ଏବେ ତ ମୋତେ ବୁଝେଇବା ଆହୁରି କଷ୍ଟ ହୋଇଯିବ ଯେତେବେଳେ ମୁଁ ତୁମ ଉପରେ ଅଭିମାନ କରିବା ଛାଡ଼ିଦେବି। ଏମାନଙ୍କ ରୋଗର କୌଣସି ଔଷଧ ନାହିଁ। ଯେଉଁମାନେ ଅନ୍ୟର ଛୋଟ ଖୁସିକୁ ଦେଖି ଜଳିଯାଆନ୍ତି। କାହାକୁ କିଛି ଫରକ ପଡ଼େନି କି ଆପଣ କେଉଁ ଅବସ୍ଥାରେ ଅଛନ୍ତି। କେବଳ ଆପଣ ଜାଣନ୍ତି ଆଉ ଆପଣ ଠିକ୍ କରିପାରିବେ। ଜୀବନରେ ସେହିମାନେ ଅଧିକ ଖୁସିରେ ରୁହନ୍ତି ଯିଏ ସବୁ ପରିସ୍ଥିତିରେ ଏକୁଟିଆ ରହିବା ଜାଣନ୍ତି। କିଛି ଖାସ୍ ଲୋକ ତ ସେମାନେ ଯିଏ ରାଗିଯାଇ ମଧ୍ୟ ହିସାବରେ କଥା କୁହନ୍ତି। ସଫଳ ହେବା ପାଇଁ ଏ ଦୁଇ ଜଣ ଆପଣଙ୍କ ପଛରେ ନିହାତି ରହିବା ଦରକାର। ଜଣେ ଯିଏ ଆପଣଙ୍କୁ ପଛରୁ ଟାଣୁଛି, ଆଉ ଜଣେ ଯିଏ ଆଗକୁ ବଢ଼ିବା ପାଇଁ ପଛରୁ ସାହସ ଦେଉଛି।